ଆଜିଠୁ ଦୁଇଦିନିଆ ମୟୂରଭଞ୍ଜ ଗସ୍ତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଚଳଚଞ୍ଚଳ ଉପରବେଡ଼ା ଗାଁ ସମେତ ରାଇରଙ୍ଗପୁର ସହର, ଛୋଟବେଳେ ପାଠ ପଢ଼ୁଥିବା ସ୍କୁଲ ଉପରବେଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ କମଳା ବିମଳା ହାଇସ୍କୁଲ ପରିଦର୍ଶନ କରିବେ ରାଷ୍ଟ୍ରପତି। ଛାତ୍ରଛାତ୍ରୀଙ୍କ ସହ କରିବେ ଭାବ ବିନିମୟ। ଆସନ୍ତାକାଲି ବାଙ୍ଗିରପୋଷିରେ ତିନିଟି ରେଳ ପ୍ରକଳ୍ପର ଦେବେ ଭିତ୍ତି। तृतीय थर महाराष्ट्र मुख्यमंत्री भाव शपथ ने देवेंद्र फडणवीस, एकनाथ सिंदे और अजित पवार हेले उपमुख्यमंत्री। भव्य शपथ समारोह में पीएम मोदी सामिल हेले 2000 वीआईपी। एनडीए शासित 19 राज्यर मुख्यमंत्री उपमुख्यमंत्री जोगदेले ओडिशार मुख्यमंत्री मोहन माझी और उपमुख्यमंत्री प्रभाती परड़ा। अनास्था भोट हारे फ्रांस प्रधानमंत्री माइकल बर्नियर। तीन मास तले राष्ट्रपति इमानुएल मैक्रोन करते निजुक्त। विरोधी भोट देने 331 सदस्य। खूब शीघ्र नुआ पीएम निजुक्ति देवे राष्ट्रपति इमानुएल मैक्रोन। ଇସ୍ରୋ ନାଁରେ ଯୋଡ଼ି ହେଲା ଆଉ ଏକ ବଡ଼ ସଫଳତା। ସୂର୍ଯ୍ୟଙ୍କ ରହସ୍ୟ ଭେଦ କରିବାକୁ ବଡ଼ ପ୍ରୟାସ। ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ପ୍ରୋବା 3 ସାଟେଲାଇଟ୍ର ସଫଳ ଉତ୍କ୍ଷେପଣ। ଆଦିତ୍ୟ L1 ପରେ 2 ବର୍ଷିଆ ପ୍ରୋବା 3 ମିଶନ ଆରମ୍ଭ। ସୂର୍ଯ୍ୟଙ୍କ ବାହ୍ୟ ସଂରଚନା ସୂଚନା ସଂଗ୍ରହ କରିବ ଉପଗ୍ରହ। ଆଜିଠୁ ଆଡିଲେଡ୍ରେ ଅଷ୍ଟ୍ରେଲିଆ ଇଣ୍ଡିଆ ଦିବାରାତ୍ର ଟେଷ୍ଟ ମ୍ୟାଚ୍। ରୋହିତଙ୍କ ବଡ଼ ସାକ୍ରିଫାଇସ୍, ଓପନିଂ ଡେ ନ ଖେଳି ରାହୁଲଙ୍କୁ ଦେଲେ ଚାନ୍ସ। ମିଡିଲ୍ ଅର୍ଡର୍ରେ ପଡ଼ିଆକୁ ଲାଇବେ ହିଟ୍ମ୍ୟାନ୍। ପ୍ରଥମ ଟେଷ୍ଟରେ ମାଟି କାମୁଡ଼ିଥିଲା ଅଷ୍ଟ୍ରେଲିଆ, ପର୍ଥରେ ଟେଷ୍ଟରେ ବିଜୟୀ ହୋଇ 1-0 ଆଗୁଆ ରହିଛି ଟିମ୍ ଇଣ୍ଡିଆ। जदि आपण को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।